ନମସ୍କାର, ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ମାନେ ମିନି ବ୍ଲଗ୍କୁ। ଦେଖନ୍ତୁ, ବିନା ପିଆଜ ରସୁଣରେ ଆଉ ଅଦା ଜିରା ପେଷ୍ଟରେ ମୁଁ ବନେଇଛି ମଟର ଘୁଗୁନି। ଚାଲନ୍ତୁ, ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ମଟରକୁ ସିଝି ନେଇଛି। ଦେଖନ୍ତୁ, ଗୋଟା ଗୋଟା ବି ମଟର ଅଛି ଆଉ କିଛି ସିଝି ଯାଇଛି। ମୁଁ ଗୋଟା ଆଳୁ ନେଇଯାଇଛି, କାହିଁକିନା ଆଳୁଟି ଭଲ ଭାବରେ ସିଝି ଯାଇଥାଏ କିନ୍ତୁ ଭାଙ୍ଗି ନଥାଏ। ତ ଆଳୁକୁ ମୁଁ କାଢ଼ି ନେଇ ତାକୁ ଚୋପା ଛଡ଼ି ଏବେ ମୁଁ କାଟି ନେଲି। ଏଠି ମସଲାରେ ମୁଁ ଅଦା କୁରା, ଗରମ ମସଲା, ଟମାଟୋ ନେଇଯାଇଛି। ଗୋଟେ ଟମାଟୋ ଦେଇଛି, ଆପଣ ସ୍ୱାଦ ଅନୁସାରେ ବେଶୀ ତରକାରୀ ଅନୁସାରେ ଦେବେ। କସ୍ତୁରୀ ମେଥି ଆଉ ତେଜପତ୍ର ନେଇଛି। ମୁଁ ଏଠି ତୀଖା ଲାଲରେ ଲଙ୍କା ଗୁଣ୍ଡ ନେଇଛି ଆଉ ତୀଖା ଲାଲରେ ହଳଦୀ ଗୁଣ୍ଡ ମଧ୍ୟ ମୁଁ ନେଇଛି। ଚାଲନ୍ତୁ, ମୁଁ ଏବେ ସବୁଠାରୁ ଜରୁରୀ ଜିନିଷ ନେଉଛି ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ। ଶୁଖିଲା ଲଙ୍କା ପଞ୍ଚଫୁଟଣର ବହୁତ ବାସ୍ନା ଥାଏ, ବିଶେଷ କରିକି ନିରାମିଷ ତରକାରୀରେ ବହୁତ ବଢ଼ିଆ। ମୁଁ ଏଠି ନିରାମିଷ ପାଇଁ ରିଫାଇନ୍ ତେଲ ନେଇଛି ଫ୍ରିଡ଼ମ୍ରେ। ଆପଣମାନେ ରିଫାଇନ୍ ତେଲ ୟୁଜ୍ କରିବେ, ରାଇ ତେଲରେ ଭଲ ଟେଷ୍ଟ ଆସେ ନାହିଁ। ଏଠି ମୁଁ କରେଇକୁ ଗ୍ୟାସ୍ରେ ବସେଇ ନେବି ଆଉ କରେଇ ଗରମ ହେଇଗଲା ପରେ ସେଥିରେ ମୁଁ ଫ୍ରିଡ଼ମ୍ ତେଲ ମାନେ ଆମ ରିଫାଇନ୍ ଅଏଲ୍ ଦେଇଦେବି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟା ଶୁଖିଲା ଲଙ୍କାକୁ ପକାଇ ନେବି ଆଉ ଭଲ ଭାବରେ ଭାଜିଗଲା ପରେ ମୁଁ ସେଥିରେ ପଞ୍ଚଫୁଟଣକୁ ଏବେ ପକାଇ ନେବି। ପଞ୍ଚଫୁଟଣ ଏଠି ଫୁଟିଗଲା ପରେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବି। ଟମାଟୋ ଉପରେ ମୁଁ କିଛି ଲୁଣକୁ ନେଇ ଭଲ ଭାବରେ ଟମାଟୋକୁ ନରମ କରିବା ପାଇଁ ଏବେ ଭାଜି ନେବି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ମୋର ଭାଜି ନରମ ହେଇଗଲାଣି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ନେଇଯିବି, କିଛି ମାନେ ତରକାରୀ ଅନୁଯାୟୀ ମୁଁ ହଳଦୀ ଗୁଣ୍ଡ ନେଇଯିବି ଆଉ ଲଙ୍କା ଗୁଣ୍ଡ ମଧ୍ୟ ନେଇଯିବି। ସାଙ୍ଗମାନେ, ଯେଉଁ ସମୟରେ ଆମେ ଟମାଟୋ ଭାଜିଗଲା ପରେ ଆମେ ଗ୍ୟାସ୍ର ଆଞ୍ଚକୁ କମେଇଦେବା, ପୁରା ସିମ୍ରେ ଆମେ କରିବା। ସେଥିରେ ଲଙ୍କା ଗୁଣ୍ଡ ନେଇଯାଇଛି। ମୁଁ ଟିକେ ବେଶିକି ଲଙ୍କା ଗୁଣ୍ଡ ନେଇଛି, କାହିଁକିନା ଆମ ଘର ଲଙ୍କା ଟିକେ ଖାଆନ୍ତି, ମାନେ ରାଗ ତରକାରୀ ଖାଆନ୍ତି। ସେଇଥିପାଇଁ ଆପଣ ଅଳ୍ପ କମ୍ ବି ନେଇପାରିବେ ଆଉ ତରକାରୀ ଅନୁଯାୟୀ ବି ଆମେ ପକାଇ ପାରିବା। ସେଥିରେ ମୁଁ କୋରାରେ ରଖିଥିବା ଅଦା ଆଉ ଗରମ ମସଲାକୁ ପକାଇ ନେଇ ମୁଁ ଭଲ ଭାବରେ ମସଲାକୁ କଷି ନେବି। ସେଥିରେ ଗୋଟେ ତେଜପତ୍ର ମଧ୍ୟ ନେଇଯାଇଛି। ଦେଖନ୍ତୁ, ମସଲାଟି କେମିତି ଲାଲ ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ସେଥିରେ ମୁଁ କାଟି ରଖିଥିବା ଏବେ ଆଳୁକୁ ଆଡ଼୍ କରିଦେବି। ତା ସାଥିରେ ମଟର ସିଝାକୁ ମଧ୍ୟ ପକାଇ ନେବି ଆଉ ଭଲ ଭାବରେ କଷି ନେବି। ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ମଧ୍ୟ ପକାଇବି। ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଭଲ ଭାବରେ ତାକୁ କଷି ନେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି ସାଙ୍ଗମାନେ। ସେଥିରେ ମୁଁ ପାଣି ଏବେ ଏଡ଼୍ କରିଦେବି। ଚାଲନ୍ତୁ, ପାଣି ଏବେ ମୁଁ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଦେଖୁଛନ୍ତି କଲର୍ଟା କେମିତି ହେଇଛି? ଦେଖନ୍ତୁ, ତରକାରୀ ମୋର ଫୁଟିଗଲାଣି। ସେଥିରେ ମୁଁ ରଖିଥିବା କସ୍ତୁରୀ ମେଥିକୁ ଏବେ ପକାଇଦେବି। ମୁଁ ଫୁଟିବା ସମୟରେ କସ୍ତୁରୀ ମେଥିକୁ ପକାଇଲି ଲାଷ୍ଟ ଆଡ଼କୁ। ଆପଣ ମଧ୍ୟ ପକାଇବେ, ଅପସନାଲ୍ ଅଛି। ଆପଣ ପକାଇଲେ ବହୁତ ଟେଷ୍ଟ ଲାଗେ କସ୍ତୁରୀ ମେଥିର। ଦେଖିଲେ ତ କଲର୍ରେ ଯେମିତି ଆଉ ଟେଷ୍ଟ ବି ସେମିତି ଲାଗୁଥିଲା। ଆପଣମାନେ ବାର ବ୍ରତ ଭଲ ମନ୍ଦରେ ଆମେ ବନେଇକି ଖାଇପାରିବା ବିନା ପିଆଜ ରସୁଣ ଅଦା ଜିରାର ତରକାରୀ। ଆପଣମାନଙ୍କୁ ଯଦି କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି। ହଁ, କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।